ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି କେତେ ଦିନ ପରେ ଜଗନ୍ନାଥ ଜେସ୍ କୁମାର ଚ୍ୟାନେଲକୁ ଆସିଛନ୍ତି। ଆଉ ଆଜି ଦେଖନ୍ତୁ, ଆଜି ବଣଭୋଜି କରିବାକୁ ଏଇ ନଦୀ ପାଖକୁ ଆସିଛୁ। ଆଜି ତ ଝିପି ଝିପି ବର୍ଷା ହେଉଛି। ସେଇ ବର୍ଷା ପାଗରେ ଆମେ ଟିକେ ମଜା କରିବା ପାଇଁ ଏଇ ନଈ ତୁଟକୁ ଆସିଛୁ ହେରି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ସୁନ୍ଦର ନଈଟା ବହୁଛି। ଆଉ ମୁଁ ତ କେନ୍ଦୁଝରରେ ଏବେ ରହୁଛି ବର୍ତ୍ତମାନ, ସେଥିପାଇଁ ସାଙ୍ଗମାନଙ୍କ ସହିତ ଆସିଛି। ଭଲ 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 ଲାଗୁଛି, ଟିକେ ବର୍ଷା ହେଇଯାଉଛି ଆଉ। ଆଉ ସାଙ୍ଗମାନେ ତ ଆହୁରି ଆସିନାହାନ୍ତି। ଆସିଲା ପରେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବେ ଆଉ ଭିଡ଼ିଓକୁ ସେମିତି ଏନ୍ଜୟ କରିବେ। ଚିକେନ ମସଲାଟା ଦିଅ କରିବେ। ଦେଖନ୍ତୁ, ପଦ୍ମବାବୁ ଆମର କେମିତି ରୋଷେଇରେ ବ୍ୟସ୍ତ ଅଛନ୍ତି। ପୁରା ଘାଣ୍ଟି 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 ଦେଉଛନ୍ତି, ମସଲା ପକାଉଛନ୍ତି ଆଉ ପାଟିରେ ହିଁ ଛିଡ଼ଉଛନ୍ତି। ଆଉ କ'ଣ କରିବେ? ଆମ ପଦ୍ମବାବୁ ପରା ରୋଷେଇରେ ଟିକେ ମାହିର ଅଛନ୍ତି। ଖାସ କରି ତାଙ୍କେ ଟିକେ ଚିକେନ୍ କଷାଟା ଟିକେ ଭଲରେ ରୋଷେଇ କରନ୍ତି। ଆଉ ଦେଖନ୍ତୁ, ଆମର ଏମିତି ରୋଷେଇ ସରିଲା, ଖାଇବାକୁ ଲାଗିଲୁ। ଖାଇସାରିଲା ପରେ ଟିକେ ମସ୍ତି କଲୁ, ଗାଧେଇଲୁ ନଦୀରେ। ତାପରେ ଆମର ବାହାରିଲୁ ଆମେ ଯିବା ପାଇଁ ହଷ୍ଟେଲକୁ।